ତାଙ୍କ ବଞ୍ଚିବାର ଜିଦ୍ ଆଗରେ ହାର ମାନିଥିଲା ମୃତ୍ୟୁ। ଦେହରୁ ଯାଇନଥିଲା କ୍ୟାନ୍ସରର ରେଡିଏସନ, କିନ୍ତୁ ଚଢ଼ି ଚାଲିଥିଲେ ଉପରକୁ ଉପରକୁ 12000 ଫୁଟ। କେତେବେଳେ ହାର୍ଟବିଟ୍ ବଢ଼ି ଯାଉଥିଲା ତ କେତେବେଳେ ଅକ୍ସିଜେନ୍ କମି ଯାଉଥିଲା। ଯେ ଦିନେ ମାରାତ୍ମକ କ୍ୟାନ୍ସର ସହ ଲଢୁଥିଲେ, ଆଜି ସେ ଅନ୍ୟ ପାଇଁ ଉଦାହରଣ। ଜନ୍ମ ଓ ମୃତ୍ୟୁ ସିନା ଭଗବାନଙ୍କ ହାତରେ, କିନ୍ତୁ ସାହସ ଓ ଇଚ୍ଛା ଶକ୍ତି ନିଜ ଭିତରେ ଥାଏ, ଯାହାଫଳରେ ସେ କ୍ୟାନ୍ସର ଭଳି ରୋଗକୁ ପରାଜିତ କରିଥିଲେ। ଜୀବନ ଯୁଦ୍ଧରେ ହାରି ନଯାଇ ଅତି କମ୍ ବୟସରୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢ଼େଇ କରି ବିଜୟିନୀ ସାଜିଥିଲେ କଟକ ବିଡ଼ାନାସୀ ଚହଟାନଗର ଅଞ୍ଚଳର ସ୍ୱାଗତିକା ଆଚାର୍ଯ୍ୟ। ତାଙ୍କ ବଞ୍ଚିବାର ଜିଦ୍ ଆଗରେ ମୃତ୍ୟୁ ମଧ୍ୟ ହାର ମାନିଥିଲା। କ୍ୟାନ୍ସରରୁ ସୁସ୍ଥ ହୋଇ କ୍ୟାନ୍ସର ରୋଗୀଙ୍କ ପାଇଁ ସେ ଅନେକ କିଛି କାମ କରିବା ସହ ଉଦାହରଣ ପାଲଟିଛନ୍ତି। ଖାଲି ସେତିକି ନୁହେଁ, 12000 ଫୁଟ ଉଚ୍ଚ ପର୍ବତ ଆରୋହଣ କରି ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ତ ଆମେ ତ ଏଇଠୁ ବାହାରିଥିଲୁ 3 ତାରିଖ ଦିନ, 4ରେ ଆମେ ଚାରିରେ ଆମେ ପହଞ୍ଚିଥିଲୁ ଏବଂ ପହଞ୍ଚିକି ଡେରାଡୁନରୁ ରାଇତାଲ ଯାଇଥିଲୁ ବାଇ ବସ୍, ଯେଉଁଟାକି 10 ଘଣ୍ଟାର ଜର୍ଣ୍ଣି ଥିଲା ଏବଂ ରାଇତାଲଟା ଥିଲା ଆମର ବେସ୍ କ୍ୟାମ୍ପ। ସେଇଠୁ ଆମକୁ 21 ରୁ 25 କିଲୋମିଟର କଭର କରିବାର ଥିଲା ଦୟାରା ବୁଗିଆଲ ଚଢ଼ିବାକୁ ହେଲେ। ତେବେ ମୁଁ ଯେତେବେଳେ ଘରେ କହିଥିଲି ଏବଂ ମୋ ସାଙ୍ଗସାଥିମାନେ ଜାଣିଥିଲେ, ଅନ୍ୟ ଲୋକମାନେ ଜାଣିଥିଲେ କି ମୁଁ ଏମିତି ଟ୍ରେକିଂ କରିବାକୁ ଯାଉଛି, 11830 ଫୁଟ ଉପରକୁ ଚଢ଼ିବି, ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ତୁ ଏଇଟା କରିପାରିବୁନି, କାହିଁକିନା ଯେତିକି ଜଣ ଥିଲେ ସମସ୍ତଙ୍କ ଭିତରେ ଅଣ୍ଡରୱେଟ୍ ସବୁଠୁ ମୁଁ ଥିଲି ଏବଂ ସବୁଠୁ ପତଳା ମୁଁ ଥିଲି। ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ ଆଣ୍ଡ ମୁଁ ସବୁବେଳେ ଏଇଟା ବିଶ୍ୱାସ କରେ କି ମୁଁ ପାଟିରେ କାହାକୁ ଉତ୍ତର ଦେବିନି, କିନ୍ତୁ ମୁଁ ଯେଉଁ କାମଟି କରିବି ମୋ କାମଟି ସମସ୍ତଙ୍କୁ ଉତ୍ତର ଦେବ। ମାତ୍ର 19 ବର୍ଷ ବୟସରେ ତାଙ୍କୁ ମାରାତ୍ମକ କ୍ୟାନ୍ସର ହୋଇଥିଲା, କିନ୍ତୁ ବଞ୍ଚିବାର ଇଚ୍ଛା ଶକ୍ତି ଆଗରେ କ୍ୟାନ୍ସର ବି ହାର ମାନିଯାଇଥିଲା। ମନ ଭିତରେ ଥିବା ଅଦମ୍ୟ ସାହସ ତାଙ୍କୁ ଦେଇଥିଲା ପ୍ରେରଣା। ଦୀର୍ଘ 4 ଦିନ ଏହି ଯାତ୍ରା କରି ଶେଷରେ ଡେରାଡୁନର ଦୟାରା ବୁଗୁଆଲ ପର୍ବତ ଚଢ଼ିଥିଲେ। ଖାଲି ସେ ନୁହେଁ, ତାଙ୍କ ଭଳି 8 ଜଣ କ୍ୟାନ୍ସର ବିଜୟୀ ଏହି ଟ୍ରେକିଂରେ ସାମିଲ ହୋଇଥିବା ବେଳେ ସ୍ୱାଗତିକାଙ୍କ ସହ ତାଙ୍କ ବାପା ମନୋରଞ୍ଜନ ଆଚାର୍ଯ୍ୟ ମଧ୍ୟ ସାମିଲ ହୋଇଥିଲେ। ତାଙ୍କୁ କୌଣସି ଜାଗାରେ ମୁଁ ମନା କରିବିନି, କାରଣ ଆମେ କ୍ୟାନ୍ସର ଯେଉଁଦିନ ସେ ଭଲ ହେଲା ସେହିଦିନ ତାଙ୍କୁ ମୁଁ ସେଇ ହସ୍ପିଟାଲରେ ତାଙ୍କୁ କହିଥିଲି ଯେ ତୋତେ ସମାଜ ପାଇଁ ଡୋନେଟ୍ କରାଗଲା, ତୁ ତ ନିଜେ ଆଖି ଆଗରେ ଦେଖିଲୁ ଯେ କ୍ୟାନ୍ସର ରୋଗୀମାନେ କେଉଁ କେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଜିର ବ୍ୟବସ୍ଥା ଅନୁସାରେ କ'ଣ ଅସୁବିଧା ହେଉଛି, ତ ତୁ ଆଟଲିଷ୍ଟ ସେଇମାନଙ୍କ ପାଇଁ ଗୋଟେ ସାହାଯ୍ୟ ସହକାରୀ ବନ୍ଧୁ ହିସାବରେ ତୁ କାମ କର। ସୋ ତା ପାଇଁ ସ୍କାଏ ଇଜ୍ ଦ ଲିମିଟ୍, ସେ ଏଭରେଷ୍ଟ ସେ ଡିସ୍କ୍ଲୋଜ୍ କରିଛି, ବହୁତ କଥା ଅଛି ଡିସ୍କ୍ଲୋଜ୍ ହେଇନି, ଯେମିତି ପିକ୍ ଟୁ ପିକ୍ ଗଲା, ପିକ୍ ଥିଲା କ୍ୟାନ୍ସର, ଆଉ ଗୋଟେ ପିକ୍କୁ ଯାଇକି ଟପ୍ ହିମାଳୟକୁ ଚଢ଼ିକି ଆସିଛି। ସୋ ବହୁ ମିନିମମ୍ରୁ ଏମିତି ପିକ୍ ତା ପାଇଁ ଆସିବ, ଆଉ ଆପଣମାନେ ନିଶ୍ଚିତ ତା'ର ମୁଁ ଭାବୁଛି ଏଗେନ୍ ତାକୁ ଆପଣମାନେ ଭେଟିବେ। ଏକ ଘରୋଇ ହସ୍ପିଟାଲ ପକ୍ଷରୁ ଆୟୋଜିତ ଏହି ଟ୍ରେକିଂ କାର୍ଯ୍ୟକ୍ରମରେ ଡାକ୍ତରୀ ଟିମ୍ ମଧ୍ୟ ଯାଇଥିଲେ। କ୍ୟାନ୍ସର ରୋଗକୁ ପରାସ୍ତ କରିଥିବା ଏହି ଯୋଦ୍ଧାମାନେ ଅନ୍ୟମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ଯଦି ଇଚ୍ଛାଶକ୍ତି ଥିବ ତେବେ ସବୁ ସମ୍ଭବ ହେବ ବୋଲି କହିଛନ୍ତି। ତେବେ ଆଗକୁ ଯଦି ସୁଯୋଗ ମିଳେ ତେବେ ଏଭରେଷ୍ଟ ଆରୋହଣ କରିବି ବୋଲି କହିଛନ୍ତି ସ୍ୱାଗତିକା। କଟକରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।